ଶୀତୁଆ ସନ୍ଧ୍ୟାରେ ବାଇଗଣୀର ଚପ୍ ବନାଉଥିଲି। ଭାବିଲି ଆପଣମାନଙ୍କୁ ଟିକେ ଦେଖାଇ ଦିଏ। ଦେଖନ୍ତୁ ଦୁଇଟି ବାଇଗଣ ନେଇଛି, ତାକୁ ପତଳା ପତଳା କରି ଏହିପରି ଭାବେ କାଟି ଦେଇଛି। ତାପରେ ଗୋଟେ ବାଉଲରେ ନେଇଯାଇଛି ଗୋଟେ କପ୍ ବେସନ ଆଉ 2 ଚାମଚ ଚାଉଳ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ, ହଳଦୀ ଟିକିଏ ଏବଂ ଲଙ୍କା ଗୁଣ୍ଡ 1 ଚାମଚ। ତାକୁ ସବୁକୁ ପାଣି ପକାଇକି ଧୀରେ ଧୀରେ ଗୋଳେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ ଏହିପରି ଭାବେ ଗୋଳେଇ ନେବେ। ଆବଶ୍ୟକ ଅନୁସାରେ ତେଲ ଦିଅନ୍ତୁ। ତେଲଟି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ଆପଣ ବାଇଗଣକୁ ବେଟରରେ ବୁଡ଼େଇକି ଏପରି ଗୋଟିଏ ଗୋଟିଏ କରି ପକାନ୍ତୁ। ଦେଖନ୍ତୁ ମୁଁ କିପରି ପକାଉଛି ଏବଂ ଓଲଟ ପାଲଟ କରିଦିଅନ୍ତୁ। ତାପରେ ଦେଖନ୍ତୁ ବାଇଗଣ ଗୁଡ଼ିକ କିପରି ଫୁଲି ଉଠିଲାଣି। ଏବେ ଆମର ବାଇଗଣ ଗୁଡ଼ିକ ପ୍ରାୟ ହେଇଗଲାଣି। ଏବେ ଆମେ ତଳକୁ ଗୋଟିଏ ଗୋଟିଏ କରି କାଢ଼ି ନେବା। 2 ବେଚରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇଦେଲି କରିକି। ଏହିପରି ବାଇଗଣୀର ଚପ୍ ଗୁଡ଼ିକ ବନାନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।